ଜୟ ଜଗନ୍ନାଥ ବନ୍ଧୁଗଣ। କଳି ଯୁଗରେ ମନୁଷ୍ୟର ଆୟୁଷ କମିଯାଏ କାହିଁକି? ଏହି କଥା ମାଧ୍ୟମରେ ଆମେ ଜାଣିବା। ଆଗରୁ ଲୋକେ ଯେତେବେଳେ ସାତ୍ତ୍ୱିକ ଆହାର ଖାଉଥିଲେ, ସେତେବେଳେ ଲୋକେ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଥିଲେ। ବର୍ତ୍ତମାନ ଏହି କଳିଯୁଗରେ ଲୋକେ କୁକୁଡ଼ା, ଛେଳି, ମାଛ ଆଉ ତେଲ ମସଲା ଖାଇ ଲୋକଙ୍କ ଶରୀର ଅସୁସ୍ଥ ହୋଇଯାଏ। କିନ୍ତୁ ସେମାନେ ଜାଣି ପାରନ୍ତି ନାହିଁ, ଏହି ଖାଦ୍ୟ ଆମର କ୍ଷତି କରାଏ। କିନ୍ତୁ ସାତ୍ତ୍ୱିକ ଆହାର ଖାଇଲେ ଶରୀର ସୁସ୍ଥ ରହେ। ଆଜିର ଏଇ ଦୁନିଆରେ କେମିତି ରାସାୟନିକ ସାର, ଔଷଧ ଚାଷରେ ବ୍ୟବହାର କରିବା ହେତୁ ମଣିଷର ଶରୀର ରୋଗଗ୍ରସ୍ତ ହୁଏ ଆଉ ସେ ସବୁବେଳେ ଅସୁସ୍ଥ ଅନୁଭବ କରେ। ଆଗ ଯୁଗରେ ଏହି ରୋଗୀ ନଥିଲେ, କିନ୍ତୁ ଏହି ଔଷଧ ନଥିଲା। ଲୋକେ ଶାନ୍ତିରେ ଜୀବନଯାପନ କରୁଥିଲେ ଆଉ ଅଧିକ ଦିନ ବଞ୍ଚୁଥିଲେ। ସେଥିପାଇଁ ଆଜିର ଏଇ ଦୁନିଆରେ ମଣିଷର ଖାଦ୍ୟ ଠିକ୍ ନଥିବାରୁ ଅଧିକ ଦିନ ବଞ୍ଚେ ନାହିଁ। ତେଣୁକରି ଆମେ ସାତ୍ତ୍ୱିକ ଆହାର ଖାଇବା ଏବଂ ଶରୀର ସୁସ୍ଥ ରଖିବା ଉଚିତ। ଆପଣମାନଙ୍କୁ ମୋର ଏଇ ବାଣୀଟି କେମିତି ଲାଗିଲା, ଗୋଟିଏ କମେଣ୍ଟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।